ଜୟ ଜଗନ୍ନାଥ। ମୁଁ କିଛି ସ୍ୱାଗତ ଆପଣଙ୍କୁ ବହୁତ ଦିନ କିଛି ଭିଡ଼ିଓ ଦେଖିପାରୁନି ତେଣୁ ଆଜି ଦେଖନ୍ତୁ ଯେ ରୋଷେଇ କରିବି। ତେଣୁ ବର୍ତ୍ତମାନ ଏ ପୋଇ ଭଜା କରିବି ଆପଣଙ୍କୁ ଦେଖିପାରୁନି ପୋଇ ଗଛଟା ତେଣୁ ଏଠି ଆଳୁ ପୋଇ ସିଝା ବସିଛି। ଖରାଦିନକୁ ସୋରିଷ ମସଲା ଦେଇକି ଭାଜିବା ଦହି ପଖାଳ ପୋଇ ଭଜା ବହୁତ ଟେଷ୍ଟି ଲାଗିବ। ତେଣୁ ଆପଣ ଏଇଟା ବନେଇକି ଖାଆନ୍ତୁ ଭାଜିଲା ଭଳିଆ। ଏଠି ତା ଶାଗଟା ଟିକେ ପୋଇ ଶାଗଟା ଟିକେ ଦେଖାଯାଉଛି। ଦେଖନ୍ତୁ ପୋଇ ଭାଜିବା ପାଇଁ ଟିକେ ସୋରିଷ ଜିରା ଟିକେ ଟମାଟୋ ଶୁଖିଲା ଲଙ୍କା ଟିକେ ରସୁଣ ଟିକେ ନେଇଛି କଞ୍ଚା ଲଙ୍କା ଟିକେ ନେଇଛି ଏଠି ମିଶେଇ ଯାଉଛି ବାଟିଦେବା ଆମେ। ଯାଉଛି ଟିକେ ଶାଗ ଭାଜିଦେବି ତାପରେ ପୋଇ ଭାଜିବା। ତେଣୁ ଟିକେ ତେଲ ପକେଇଦେବା ଅଳ୍ପ ତେଲ ଖାଆନ୍ତୁ ଗରମ ଦିନରେ କିନା ବେଶୀ ତେଲର ଆବଶ୍ୟକ ନାହିଁ କାରଣ ଗରମ ଯେମିତି ହେଉଛି ତେଲ ମସଲା ଖାଦ୍ୟ ଖାଇବା ଜମା ବି ଉଠୁନି ତେଣୁ ଆପଣମାନେ ଟିକେ କମ୍ ତେଲ ମସଲାର ଖାଦ୍ୟ ଖାଆନ୍ତୁ। ସୁନ୍ଦର ଶାଗ ଭଜାଟା ହେଇଗଲା ସେଟା ସୁନ୍ଦର କରିକି ତାକୁ ଆମେ କାଢ଼ିଦେବା ଟିକେ ବଢ଼ିଆ ମସଲା এই সিজিଥିବା ପୋଇକୁ ପକାଇବା ଏଥିରେ ଭାଜି ହେବ ତାପରେ ଭାଜି ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଯିବା ଏବେ ଖାଇବା ପାଇଁକା।